ନିମାପଡ଼ାରେ କ'ଣ ଲଢ଼ିବୁ? ଜଟଣୀ ଯେତେବେଳେ ଜଳିବ ଏଠୁ ନିଜ ଘରକୁ ଆଗ ବଞ୍ଚେଇବା କି ନାହିଁ? ବାପା ଅଛନ୍ତି, ମୁଁ କହିଲି ତୁ ସବୁ ନେଇଯା, କିନ୍ତୁ ଜଟଣୀ ସାଙ୍ଗେ ହାତ ମାରନି, ଆମେ ଲଢ଼ିବୁ ଜଟଣୀ ପାଇଁ। ଆଉ ନୂଆ ପାର୍ଟି ବି ହେବ, ଦେଖ କଳିଙ୍ଗ ପ୍ରୋଗ୍ରେସିଭ ପାର୍ଟି, ସମସ୍ତେ ଜାଣିଛନ୍ତି ଏ କି ଚୋର ସବୁ। ଜଣେ ଉପରେ ମ୍ୟାଚ୍ ଫିକ୍ସିଂ କରୁଛି ଦିଲ୍ଲୀରେ ବସି, ସାହା ଆଣ୍ଡ 5T, ଜଣେ ଏଠି ହଲିଉଡ୍ କରୁଛି। ଦେଖ ଜଟଣୀ ସାଙ୍ଗେ ଯାହା ହେଲା, ମାନେ ଯେଉଁ ଲୋକ ଆର ଯେଉଁ ପାର୍ଟିକୁ ଆମେ ହରାଇବାକୁ ଚେଷ୍ଟା କଲୁ, ହରାଇଲୁ କି ନାହିଁ, ଜଟଣୀଟା ଗୋଟେ ଡାଇରେକ୍ସନରେ ଯିବ, ଯାହା ଡେଭଲପମେଣ୍ଟ ହେଇଛି ସେଇଟା ଅଟକିବ, ଆହୁରି ଅଧିକା ଡେଭଲପମେଣ୍ଟ ହେବ। ସେଇ ଜିନିଷ ଆମ ନିଜ ହାତରେ ରିପିଟ୍ କରୁଛୁ ଆମେ ନିଜେ, ଏଇଟା ଭୁଲ ନୁହଁ। ଆମେ BJDକୁ ହରାଇଲୁ, କାହିଁ ହରାଇଲୁ? ମାଫିଆ ହାତକୁ ଯିବନି ଜଟଣୀଟା। ଆଜି କ'ଣ ହେଲା? ସେମ୍ ହେବ, ସେମ୍ ଜିନିଷ ହେବ, ସେଇଟା ଦେଖିଲେ ଆଉ ଆମେ ସାକ୍ରିଫାଇସ୍ କରିକି ଯାଇକି ନିମାପଡ଼ାରେ କ'ଣ ଲଢ଼ିବୁ? ଜଟଣୀ ଯେତେବେଳେ ଜଳିବ ଏଠୁ ନିଜ ଘରକୁ ଆଗ ବଞ୍ଚେଇବା କି ନାହିଁ? ସ୍ୱାଧୀନରେ ଲଢ଼ିବା, କାହିଁକି ସ୍ୱାଧୀନରେ ଲଢ଼ିବା? ସମସ୍ତେ ପଚାରିବେ କାହିଁ କଂଗ୍ରେସରୁ ଲଢ଼ୁନୁ? କଂଗ୍ରେସ ଟିକେଟ୍ ଦେଲେ ବି କଂଗ୍ରେସରୁ ଲଢ଼ିବାନି, ତାର ପ୍ରିନ୍ସିପଲ୍ ଅଛି। ଏଠି ଆମେ ଭାଇ ଭାଇ ଝଗଡ଼ା କରିବାକୁ ଆସିନୁ କି ଏଇଟା ମୋ ପାଇଁ ମୁଁ ଆସିନି ଛାଡ଼ିକି ନିମାପଡ଼ା। ସେମ୍ ଜିନିଷ ଯେମିତି ରିପିଟ୍ ନ ହେବ, ହେଇପାରେ ଲୋକ ମୋର ଆଇଡ଼ିଆଟାକୁ ପସନ୍ଦ ନ କର, ସେଇ ନ୍ୟାୟର ଯୁଦ୍ଧ ପାଇଁ ଆସିଛୁ। ଜଟଣୀ ସାଙ୍ଗେ ଯେଉଁ ଅନ୍ୟାୟ ହେଉଛି, ଜଟଣୀ ସାଙ୍ଗେ ଯେଉଁ ଅଧର୍ମ ହେଉଛି ଆଉ ହେବ, ସେଇଟା ବନ୍ଦ କରିବା ପାଇଁ ଆସିଛୁ। ନହେଲେ ତ କଂଗ୍ରେସ ଟିକେଟ୍ ନେଇକି ଆସିଥା, ଲୋକ କ'ଣ କହିବେ? କୁହେ ନାହିଁ ଭାଇ ଏଗେନଷ୍ଟରେ ଲଢ଼ିବାକୁ ଆସିଛୁ, ସେଥିପାଇଁ ଆମେ ଆସୁ, ଭାଇ ତା'ର ଜିତିବ। ଏ ବହୁତ ପଇସା ଅଛି BJDର, ବହୁତ ନେତା ଅଛନ୍ତି, କାହିଁ ଜିତିବେନି? ବାପା ଅଛନ୍ତି, ମୁଁ କହିଲି ତୁ ସବୁ ନେଇଯା, କିନ୍ତୁ ଜଟଣୀ ସାଙ୍ଗେ ହାତ ମାରନି, ଆମେ ଲଢ଼ିବୁ ଜଟଣୀ ପାଇଁ। ଆଉ ଆସିଛୁ ମାନେ ଲଢ଼ିକି ଯିବୁ, ଇଏ ଯାହା ହେଲା ମୁଁ ତ ମୋର ଟିକେଟ୍ କାଟିକି ପଳାଇଥାନ୍ତି, ଆମେରିକାରେ ଯାଇ ଭଲରେ ରହିଥାନ୍ତି। ନାଇଁ, ସ୍ୱାଧୀନରୁ ଆରମ୍ଭ କରିବୁ, ଆଉ ନୂଆ ପାର୍ଟି ବି ହେବ, ଦେଖ କଳିଙ୍ଗ ପ୍ରୋଗ୍ରେସିଭ ପାର୍ଟି, ଯଦି ମିଳିଲା ସେ ପାର୍ଟିଟି ଆମକୁ ଏବେ ମୁଁ ପଠାଇଛି ଲୋକ, ଯଦି ହେଲା ଆଇ ୱିଲ୍ ଫାଇଟ୍ ଫ୍ରମ୍ ମାଇ ଓନ୍ ବ୍ୟାନର୍, କଳିଙ୍ଗ ପ୍ରୋଗ୍ରେସିଭ ପାର୍ଟି, ଲେଟ୍ସ ମେକ୍ ଓଡ଼ିଶା କଳିଙ୍ଗ ଏଗେନ୍। ବହୁତ ହେଇଗଲା ଚୋରି, ବହୁତ ହେଇଗଲା କରପ୍ସନ୍, ସବୁ ପାଇକ ପୁଅ, ସବୁ ଟେକ୍ନୋକ୍ରାଟ୍ସ, ଯେତେ ବୁଦ୍ଧିଜୀବୀ ଓଡ଼ିଶାର ଶୁଡ୍ ଜଏନ୍, ଯାହାର ପଇସା କମେଇବାର ମତଲବ ନାହିଁ, ଯାହାର ଅନେଷ୍ଟ ପଲିଟିକ୍ସ କରିବାର ଅଛି, ଆମେ ଗୋଟେ ଚେଷ୍ଟା କରିବା ଆଉ ହେବ, ଦିନ ନା ଦିନେ ହେବ। ଯେ ବାପା ଆଉ ଭାଇ ତ BJD ପାଖକୁ ଯାଉଛନ୍ତି, BJD କ୍ୟାମ୍ପରେ ଅଛନ୍ତି, ତ ଆପଣ ଭାବୁଛନ୍ତି କି ଆପଣଙ୍କର ଯେଉଁ ଭୋଟ ବା କଂଗ୍ରେସର ଭୋଟ ସେ ଆସିବ ଆପଣଙ୍କ ପାଖକୁ? ଆମ ପାଖକୁ ସବୁ ପାର୍ଟିର ଭୋଟ ଆସିବ, ସେଇଥିପାଇଁ ତ ଇଣ୍ଡିପେଣ୍ଡେଣ୍ଟ ଠିଆ ହେଉଛୁ। ଆମେ ଯଦି କଂଗ୍ରେସରୁ ଠିଆ ହେଇଥାନ୍ତୁ ତାହେଲେ କଂଗ୍ରେସର ହିଁ ଭୋଟ ଆସିଥାନ୍ତା ନା। ଆମେ ଠିଆ ହେଉଛୁ ଇଣ୍ଡିପେଣ୍ଡେଣ୍ଟରେ ବିକଜ୍ ଏଇଟା ଜଟଣୀ ପାଇଁ ଠିକ୍ ହେଉନି। ଦେଖ ସବୁ ପାର୍ଟିରୁ ଭୋଟ ଆସିବ, ସମସ୍ତେ ଜାଣିଛନ୍ତି ଏ କି ଚୋର ସବୁ। ଜଣେ ଉପରେ ମ୍ୟାଚ୍ ଫିକ୍ସିଂ କରୁଛି ଦିଲ୍ଲୀରେ ବସି, ସାହା ଆଣ୍ଡ 5T, ଜଣେ ଏଠି ହଲିଉଡ୍ କରୁଛି, ଜଣେ BJPର ଇଲେକ୍ଟୋରାଲ୍ ବଣ୍ଡ କିଣିଲା, ଗୋଟିଏ ଏକ୍ଜାମ୍ପଲ୍, ମେଗା ଇଞ୍ଜିନିୟରିଂ 400 କେତେ କୋଟି ଟଙ୍କା ଦେଇଛି BJP, ଏପଟେ କ'ଣ ମିଳିଲା? 4500 କୋଟି ଟଙ୍କାର ଓଡ଼ିଶାରେ ଅର୍ଡ଼ର ମିଳିଲା। କ'ଣ ସେ BJPର ଇଲେକ୍ଟୋରାଲ୍ ବଣ୍ଡ କିଣିଲା, ଏଠି ଓଡ଼ିଶାରେ ଅର୍ଡ଼ର କେମିତି ପାଇଲା? ଏଇ ବିର୍ଲା ହଉ କି ଏ ଆଲୁବାଲିଆ ହଉ, ଟୋଟାଲ୍ ଖଣିରେ 3 ଲକ୍ଷ କୋଟି ଟଙ୍କାର ଏପଟ ସେପଟ ହେଇଛି, ଚୋରି ହେଇଛି ଓଡ଼ିଶାରେ। ମୁଁ ନିଜେ, ନୋବଡ଼ି ଏଲ୍ସ ଆଣ୍ଡ ମାଇ ଟିମ୍, ଆଉ ଜଟଣୀର ଲୋକ ବିଲକୁଲ ନାହିଁ। କଂଗ୍ରେସ ତ ଟିକେଟ୍ ଦେବ ଜଟଣୀରେ ନବାର ନାହିଁ, ଆପଣ ନରହିଲେ ବି ଆଉ ଅଲଗା କାହାକୁ ଦେବ ନା? କଂଗ୍ରେସ ଯାହାକୁ ଦେବ ଆମ ତା ସାଙ୍ଗରେ କିଛି
प्रॉब्लम नहीं, लेट हिम फाइट हिज ओन फाइट, बट आम आम इंडिपेंडेंस रे नो वी डोंट नीड बापा को सपोर्ट। राजरांग जो वोट थिला सेटा आपन को जीवो ना कांग्रेस को जीवो सेटा मु लोको डिसाइड करे, मु तांको पई डिसाइड करबी ना बापा डिसाइड करबे। सॉरी बापा जति करिया कथा कले आ जहा करथिले 5 मिनिट रे सार देले आउ से कुद अनैले हबन। बापा जत भूल कर बड़ पु बाहर से ठीक कराप आक नुआ लोक देवे सब प्रकार लोक देवे बापाक लोक भी देवे। जटणीर सम्मान यहाँ आम कंग्रेस रू ठिया हबुनि, यहाँ भाई भाई फाइट नुह, यहाँ बापा पु फाइट नुह, इंडिपेंडेंट। तो आप जो एम एल ए प्रार्थी भाव प्रचार करेंगे से समय एमपी क्या भोट देवाकू लोक निवेदन करेंगे कहना भाई तो एमपी मुझे कह भाई तुम क्लीन लोक को देख दि लोक कंपेयर कर आज कौन कह जड़े चोर होगा जड़े डकायत किए कम चोर किए कम डकायत बड़ डकायत भरसेस छोट डकायत तुम छोट डकायत को दब नहीं आज तो इलेक्शन से कौन इलेक्शन किए आज कल ना कौन नेता अच्छा समस्ते प्राय देखू पार्टी चेंज करदे जमी डा बुड़ एपटू सेपट को पलैबे आरे ओडापे कम कर नबे कई गोटे तो कहीं इंडिपेंडेंट भी ठिया होना कहीं पड़ो निम बर्षा है जी सेवा करमापड़ कहीं कर नए निमापड़ा ऑफिस बंद हबार ना ना आम एनजीओ बंद हम निमापड़ा जमती सेवा चलता चलो केतेटा आजोला यूनिट कौ नेता कर घर देख मुझे हजार उपर आजोला यूनिट होता है आजोला कहले कौन से जिनस कहबेनि नेता घरे घरे आजोला यूनिट कर गोटे लोक बर्षे भितर छाड़िया ना निमापड़ा आई सी निमापड़ा इन 2029 एबे भी ऑप्शन ओपन जदि कांग्रेस निमापड़ा टिकेट दिए आम दीटा जाक इवालुएट करू कितु आग आम घरे निया लगी जटनी रे निया लगला से आग बचा ऑप्शन नंबर 1। भुवनेश्वर कैंपसन पीयूष सहित बबिता पाणिग्राही रिपोर्ट दिनांक टीवी।